କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସଙ୍କ ମୋଟର ସାଇକେଲ ଶୋଭାଯାତ୍ରା। ନିର୍ବାଚନ ଆଉ ମାତ୍ର 10 ଦିନ ଥିବା ବେଳେ ସବୁ ରାଜନୈତିକ ଦଳ ନିଜର ରଣକୌଶଳ ଆରମ୍ଭ କରି ନିଜ ଦଳ ସପକ୍ଷରେ ଜନମତ ନେବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ଦଳ ବିଭିନ୍ନ ସଭା ସମିତି ଓ ଶୋଭାଯାତ୍ରା ମାଧ୍ୟମରେ ଭୋଟର ମାନଙ୍କ ମନ ଛିଣିବାରେ ବ୍ୟସ୍ତ। ଆଜି ଏହି ପରିପ୍ରେକ୍ଷୀରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ ଓ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ନିଜ ଦଳ ପାଇଁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା କରିଥିବାର ଦେଖିବାକୁ ମିଳିଥିଲା। ଆଜି କଂଗ୍ରେସ ଦଳର ସମର୍ଥକମାନେ ନିଜ ପ୍ରିୟ ନେତାଙ୍କୁ 18 ନମ୍ବର ଜୋନ୍ରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ପଞ୍ଚାୟତ ବୁଲାଇ ନିଜର ପ୍ରିୟ ନେତା ଅଶୋକ କୁମାର ଦାସ ଓ ଅନନ୍ତ ପ୍ରସାଦ ସେଠୀଙ୍କୁ ଭୋଟ ଦେଇ ବହୁ ଭୋଟରେ ଜୟଯୁକ୍ତ କରିବା ପାଇଁ ଭୋଟର ମାନଙ୍କୁ ନିବେଦନ କରିଥିଲେ। ମୋ ନାଁ ବଳଭଦ୍ର ନାୟକ, ଡୁଙ୍ଗା ପଞ୍ଚାୟତର ବାସିନ୍ଦା। ଆଜି ଯୋଉ ଅଶୋକ ଭାଇର ଶୋଭାଯାତ୍ରା ହଉଛି, ବାଇକ ଶୋଭାଯାତ୍ରା, ଇଏ ତ ଶୋଭାଯାତ୍ରା ନୁହେଁ, ଆମର ବିଜୟ ଟିକାର ଶୋଭାଯାତ୍ରା। ଅଶୋକ ଭାଇ ଯୋଉ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଉପରେ ଠିଆ ହେଇଛନ୍ତି, ସିଏ ଏକ ସ୍ୱଚ୍ଛ ନେତା। ଆଉ ବାସୁଦେବପୁର ଆମର ଯୋଉ ଉନ୍ନତି ହେଇନାହିଁ, ଯାହାକି ମେଡିକାଲର କୌଣସି ଡକ୍ଟର ନାହାନ୍ତି, ସାଧାରଣ ଗରିବ ଲୋକ ରେସନ କାର୍ଡ ପାଉନାହାନ୍ତି, ଯାହାର ଚାକିରି ଅଛି ମାଷ୍ଟର ଚାକିରି ସେଇ ପାଉଛନ୍ତି ରେସନ କାର୍ଡ, ଯାହାକି ଆଜି ଆମେ ସେଥିପାଇଁ ସଜାଗ ହେଇଛୁ, ଅଶୋକ ଭାଇକୁ ଆଣିମୁ। ଆଉ ସେ ମାଷ୍ଟର ଗୋଷ୍ଠୀ ଯେତିକ ପାଉଛନ୍ତି ରେସନ କାର୍ଡ କାଟିମୁ, ଗରିବ ଲୋକଙ୍କୁ ରେସନ କାର୍ଡ ଦମୁ, ଏହା ହଉଛି ଆମର ସଂକଳ୍ପ। ଆଉ ଅଶୋକ ଭାଇ ଏଥର ବହୁତ ବିପୁଳ ସଂଖ୍ୟାରେ ଜିତିବେ, ବହୁତ ଜନମତ ଆଜି ଆପଣ ମାନେ ଦେଖିପାରୁଥିବେ ଯୋଉ ବାଇକ ଶୋଭାଯାତ୍ରାରେ କେତେ ଅଛି। ଯୋଉଥିରେ ନମିନେସନ ହେଇଥିଲା ଜିତୁ ବାବୁ ଯୋଉ ନେଇକି ଯାଇଥିଲେ 50 ଖଣ୍ଡ 60 ଖଣ୍ଡ ବୋଲର, ଆମର ଯଦି ଆଜି କଂଗ୍ରେସର ବୋଲର ଗାଡି ଠିକ ହେଇଥାନ୍ତା, କମସେ କମ 200 ବୋଲରରୁ ଅଧିକ ହେଇଥାନ୍ତା, ତଥାପି ଲୋକ ଜାଗା ଧରିନଥାନ୍ତେ। ହଜାର ହଜାର ଆଜି ବାଇକ ରାଲି ହେଇଛି କେବଳ ଆମର 57 ନମ୍ବର ଜୋନ୍ରେ। ଏଥର ବହୁତ ବିପୁଳ ସଂଖ୍ୟାରେ ଅଶୋକ ବାବୁ ନିଶ୍ଚିତ ଭାବେ ଜୟଯୁକ୍ତ କରିବେ। ମନୋରଞ୍ଜନ ପାଢୀ, ସଭାପତି ବାସୁଦେବପୁର ଛାତ୍ର କଂଗ୍ରେସ। ଦେଖନ୍ତୁ ଆଜ୍ଞା, ଇଏ କୌଣସି ଲୋକଙ୍କୁ ପଇସା ପତ୍ର ଦେଇକି ଆମେ ବାଇକ ରାଲିକୁ ଆଣିନୁ, ଏଇଟା ଲୋକଙ୍କର ସ୍ୱେଚ୍ଛାକୃତ ଭାବେ ଲୋକ ନିଜ ମନ ଇଚ୍ଛାରେ ବାଇକ ରାଲିକୁ ଆସିଛନ୍ତି। ବାଇକ ରାଲି କରିବାର କାରଣ ଅଶୋକ ଦାସଙ୍କର ଆଦର୍ଶ ଏବଂ କଂଗ୍ରେସ ଦଳର ନୀତି ଆଦର୍ଶ ବିଷୟରେ ସାଧାରଣ ଲୋକ ଜାଣିବା ଦରକାର, ସେଥିପାଇଁ ଇଏ ବାଇକ ରାଲିର ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଯେଉଁ ବିରାଟ ପଟୁଆରରେ ଅଶୋକ ଦାସ ନିଜର ଶୋଭାଯାତ୍ରା କରି ଆସୁଛନ୍ତି, ନିଜେ ଲୋକ ନିଜେ ସ୍ୱାବଲମ୍ବୀ ଭାବେ 1500ରୁ 2000 ବାଇକ ରାଲି ବର୍ତ୍ତମାନ ଆସୁଛି, ଆପଣ ବର୍ତ୍ତମାନ ଦେଖିବେ, ଯାହାକି ଇଏ ବାସୁଦେବପୁର ବର୍ତ୍ତମାନ ଚାହୁଁଛି ପରିବର୍ତ୍ତନ, ଏବଂ ଏ ଯେଉଁ ଜିନିଷ ଲୋକଙ୍କର ଜନସମର୍ଥନ ଏବଂ ଲୋକଙ୍କର ସମର୍ଥନ ଦେଖି ବାରି ହେଉଛି, ଏଥର ପରିବର୍ତ୍ତନ ସୁନିଶ୍ଚିତ। ଏଥର ଅଶୋକ ଦାସ ବିଧାୟକ ହେବେ ଏବଂ ଆସନ୍ତା ଜୁନ୍ 4 ତାରିଖ ଦିନ ଯେଉଁ କାଉଣ୍ଟିଂ ହେବ, ଜୁନ୍ 1 ତାରିଖ ଦିନ ଭୋଟରେ ସମସ୍ତେ ଲୋକ ଜନମତ ନିର୍ବିଶେଷରେ ଦଳମତ ନିର୍ବିଶେଷରେ ସମସ୍ତେ ଅଶୋକ ଦାସଙ୍କୁ ଭୋଟ ଦେବେ ଏବଂ ଜୁନ୍ 4 ତାରିଖ ଦିନ ଅଶୋକ ଦାସ ବିଧାୟକ ହେଇ ବିଧାନସଭାକୁ ଯିବେ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।